ସିଏ ହସ୍ତମନ୍ଥନ କରୁଛି ରାତିରେ। ସକାଳୁ ଉଠିଲା ବେଳକୁ ତା ପ୍ୟାଣ୍ଟରେ, ତା ମା କହୁଛି, ମୁଁ ତାର ଚଡି ଧୋଇଲା ବେଳକୁ ତାର ବହୁତରେ ମ୍ୟାଡାମ ଜାବନାଳ ଭଳିଆ ରହୁଛି। ସେ ଏଇ ପ୍ରକାର ୱାର୍ଡରେ କହିଲା। ମୁଁ କହିଲି, ସେ ଧାତୁ ଧାତୁ ପଡୁଛି ତାର। ଗଙ୍ଗା ନଦୀ ଯେମିତି ପିଓର, ସେକ୍ସ ବି ସେତିକି ପିଓର। ଇଣ୍ଡିଆନ କଲଚର କଣ, ଓଡିଆ କଲଚର କଣ, ଏଇ ସେକ୍ସ ବିଷୟରେ ତ ଇଭେନ ମୋ ବାପା ମା ଡାକ୍ତର ହେଇକି ବି ସେକ୍ସ ଏଜୁକେସନ ସେମାନେ କେବେ ଦେଇନାହାନ୍ତି। ମୁଁ ଚାହୁଁନି କି ଏ ପିଢି ସେଇ ପ୍ରକାର ଭୁଲ କାମ କରୁ। ଯଦି ଛୋଟ ପିଲାଙ୍କର, ସ୍କୁଲ ମାନଙ୍କର, ଆଡୋଲେସେଣ୍ଟ ମାନଙ୍କର ସେଇ ଟାଇମରେ ହରମୋନାଲ ସିକ୍ରେସନ ଅଲଗା ହଉଥିବ, ପ୍ୟୁବର୍ଟାଲ ହଉଥିବ, ବଡ ପିଲା ହଉଛନ୍ତି। ଖାଲି ପୁଅ ଝିଅ ମାନେ ବଡ ପିଲା ହୁଅନ୍ତିନି, ପୁଅ ପିଲାମାନେ ବି ବଡ ପିଲା ହୁଅନ୍ତି। ଖାଲି ସ୍ତ୍ରୀ ଲୋକମାନଙ୍କର ମେନୋପଜ ହୁଏନି କି ମେନ୍ସ ବନ୍ଦ ହୁଏନି, ପୁରୁଷ ଲୋକମାନଙ୍କର ବି ତାଙ୍କର ଗୋଟେ ସେକ୍ସୁଆଲ ଆକ୍ଟିଭିଟି ବନ୍ଦ। ଏଟା କହନ୍ତି ଆଣ୍ଡ୍ରୋପଜ। ମେନୋପଜ ଯେମିତି, ଆଣ୍ଡ୍ରୋପଜ ବି ସେମିତି ହଉଛି। ଝିଅ ମାନଙ୍କର ଯେମିତି ମେନାର୍କି ହୁଏ, ପୁରୁଷ ପିଲାମାନଙ୍କର ପ୍ୟୁବର୍ଟାଲ ଗ୍ରୋଥ ବି ହୁଏ। ଦେଖନ୍ତୁ, ପୁରୁଷ ଲୋକଙ୍କର, ଛୋଟ ଛୋଟ ପୁଅ ମାନଙ୍କର ଦାଢି, ନିଶ, କାଖରେ ବାଳ, ଚୁଟି ବଢିଥିବ, ଲିଙ୍ଗ ଉପରେ ଟିକେ ଚୁଟି, ମାନେ ଚୁଟି, ବାଳ ଗ୍ରୋଥ ଷ୍ଟାର୍ଟ ହୁଏ। ସେଟା ସବୁ, ଏଟା ସବୁ ପ୍ୟୁବର୍ଟାଲ। ଧୀରେ ଧୀରେ ସେମାନଙ୍କ ଲିଙ୍ଗ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ଇରେକ୍ସନ ହୁଏ ସେମାନଙ୍କର। ଏଇଟା ହିଁ ସେମାନେ ବଡ ପିଲା ହଉଛନ୍ତି। ସକାଳୁ ଉଠିଲା ପରେ ସେ ଗୋଟେ ଗୋଟେ ମା ଆସିକି ମତେ ତାଙ୍କ ପୁଅକୁ ନେଇକି ଆସିକି କହିଲେ, "ମ୍ୟାଡାମ, ଟିକେ ଅଡ୍ ବିହେଭିୟର କରୁଛି, ମ୍ୟାଡାମ, ଟିକେ ତାକୁ ବୁଝାନ୍ତୁ।" କଣ ଅଡ୍ ବିହେଭିୟର କରୁଛି? କିଛି ଅଡ୍ ବିହେଭିୟର କରୁନି। କଥା ହେଲା ସମୟ ତା ବିଷୟରେ କଥା ହେଇନ କେବେ। ସିଏ ହସ୍ତମନ୍ଥନ କରୁଛି ରାତିରେ। ସକାଳୁ ଉଠିଲା ବେଳକୁ ତା ପ୍ୟାଣ୍ଟରେ, ତା ମା କହୁଛି, ମୁଁ ତାର ଚଡି ଧୋଇଲା ବେଳକୁ ତାର ବହୁତରେ ମ୍ୟାଡାମ ଜାବନାଳ ଭଳିଆ ରହୁଛି। ସେ ଏଇ ପ୍ରକାର ୱାର୍ଡରେ କହିଲା। ମୁଁ କହିଲି, ସେ ଧାତୁ ଧାତୁ ପଡୁଛି ତାର। ଆଉ ତାକୁ ବି ଅଡ୍ ଲାଗୁଛି। ସେ ବହୁତ ମ୍ୟାଡାମ ଅନ୍ୟମନସ୍କ ରହୁଛି। ସେ ଆସିକି ମତେ ଇଆଡେ ସିଆଡେ କରି ଛୁଉଁଛି। ମ୍ୟାଡାମ, ମୋ ପୁଅଟା ମତେ ଟିକେ ଖରାପ ଲାଗୁଛି। ମୁଁ କହିଲି, ଏଗୁଡା ସବୁ ଆପଣଙ୍କ ସ୍ୱାମୀଙ୍କୁ ବୁଝିବା ଦରକାର। ଗୋଟେ ପୁରୁଷ ପିଲା ବୁଝିବା ଦରକାର କି ଏଇ ପ୍ରକାର ଟାଇମରେ ଏଇ ପ୍ରକାର ହେଲେ ତାଙ୍କୁ କଣ୍ଟ୍ରୋଲ। ସେମାନଙ୍କ ବଡିରେ ଯେମିତି, ଝିଅ ମାନଙ୍କ ଦେହରେ ଯେମିତି ସବୁ ନୂଆ ନୂଆ ଗ୍ରୋଥ ହୁଏ, ତାଙ୍କ ବ୍ରେଷ୍ଟ ଡେଭଲପମେଣ୍ଟ ହୁଏ, ସେମାନେ ଟିକେ ଚିଡଚିଡ ହୁଅନ୍ତି, ପିମ୍ପଲ୍ସ ହୁଏ, ସେମାନଙ୍କର ସବୁ ଭଏସ ରେ ଚେଞ୍ଜ ହୁଏ, ପୁରୁଷ ପୁଅ ପିଲାଙ୍କର ସେମିତି ଭଏସ ରେ ଚେଞ୍ଜ ହୁଏ। ତାଙ୍କ ବଡିରେ ବିଭିନ୍ନ ପ୍ରକାର ଚେଞ୍ଜେସ ହଉଥିବ, ତାଙ୍କୁ ଚିଡଚିଡ ଲାଗୁଥିବ, ଝିଅ ପିଲା ଦେଖିଲେ ଆଟ୍ରାକ୍ଟ ଲାଗୁଥିବ, ପୁଅ ପିଲାଙ୍କୁ ଝିଅ ପିଲା ପ୍ରତି ଆଟ୍ରାକ୍ଟ ହଉଥିବେ, ଝିଅ ପିଲାମାନେ ପୁଅ ପିଲା ପୁଅ ପ୍ରତି ଆଟ୍ରାକ୍ଟ ହବା, ଯୋଉଟା ସେମାନଙ୍କୁ ଅଡ୍ ଲାଗୁଥିବ। ଏମିତି କଣ ହେଲା, ଆମେ ସାଙ୍ଗ ଥିଲୁ, ଏମିତି କଣ ହେଲା? ଏଟା ଆପଣଙ୍କୁ ବୁଝେଇବା ଦରକାର ନା। କାହିଁକିନା ହରମୋନ ଡେଭଲପମେଣ୍ଟ ହଉଛି, ବହୁତ ଜିନିଷ ଚେଞ୍ଜ ହଉଛି। ଏଟା ନ ବୁଝେଇଲେ କରିବେ ସେମାନେ, କିନ୍ତୁ ଭୁଲ ବାଟରେ ପଳେଇବେ ନା। ତାଙ୍କୁ ଯଦି ଆମେ ଠିକ ଏଜୁକେସନ, କାହିଁକିନା ଇଣ୍ଟରନେଟରେ, ଚାଟ ଜିପିଟି ଆଜିକାଲି ଆସିଲା ପରେ ଏତେ ଏତେ ଭାଷ୍ଟ ନଲେଜ, ଏତେ ଭାଷ୍ଟ ଇନଫର୍ମେସନ ଅଛି ଯେ ପିଲାମାନେ ଜାଣିପାରନ୍ତିନି କୋଉ ନଲେଜ ଟାକୁ, କୋଉ ସାଇଟ୍ କୁ ଯିବେ, କାହାକୁ ରେଫର କରିବେ, କାହା ପାଖକୁ ଯାଇକି ପଚାରିବେ, ସେ ଜାଣିପାରନ୍ତିନି। ଆଉ ଘରେ ତ ଆମର ଇଣ୍ଡିଆନ କଲଚର କଣ, ଓଡିଆ କଲଚର କଣ, ଏଇ ସେକ୍ସ ବିଷୟରେ ତ ଇଭେନ ମୋ ବାପା ମା ଡାକ୍ତର ହେଇକି ବି ସେକ୍ସ ଏଜୁକେସନ ସେମାନେ କେବେ ଦେଇନାହାନ୍ତି। ମୁଁ ଚାହୁଁନି କି ଏ ପିଢି ସେଇ ପ୍ରକାର ଭୁଲ କାମ କରୁ। ଆଉ ଥରେ କହୁଛି, ଗଙ୍ଗା ନଦୀ ଯେମିତି ପିଓର, ସେକ୍ସ ବି ସେତିକି ପିଓର। ଗଙ୍ଗା ନଦୀକୁ ଯେତେ ଆପଣ ପଲ୍ୟୁଟ କରୁଛନ୍ତି, ତା ବିଷୟରେ କେହି କଥାବାର୍ତ୍ତା ହଉନାହାନ୍ତି। କାରଣ ଗଙ୍ଗା ପରା, ସେ ତ ବହିକି ସବୁ ନେଇଯିବ। ଅସ୍ଥି ବିସର୍ଜନ କରିବା ପାଇଁ ବଢ ପକେଇ ଦଉଛନ୍ତି, ଝାଡା ପାଣି ତା ଭିତରେ କରୁଛନ୍ତି। କାଲକାଟାର ହାଉଡା ବ୍ରିଜ ତଳେ ଗଙ୍ଗା ନଦୀ ଭିତରୁ ଯିବାକୁ ହିଁ ଇଚ୍ଛା ହୁଏନି। ମାଟି ପାଣି, କିଏ ତାର କ୍ଲିନିଂ କରିବାକୁ ଚେଷ୍ଟା କରୁନାହାନ୍ତି। ଖାଲି ପଇସା, କିଏ ପଇସା ପକେଇଲେ ଖାଲି ପଇସା ବାହାର କରିଦଉଛନ୍ତି, କିନ୍ତୁ ତା ଭିତରୁ କେହି ମଇଳା ବାହାର କରି ତାକୁ କିଏ ସଫା କରିବାକୁ ଚେଷ୍ଟା କରୁନାହାନ୍ତି। ୟମୁନା ନଦୀ କଥା ଦେଖନ୍ତୁ, କେତେ ଫ୍ୟାକ୍ଟ୍ରି, ମାନେ ସବୁ ଯେତିକି ପଲ୍ୟୁଟେଣ୍ଟ ତା ଭିତରକୁ ଆମେ ପକଉଛୁ, ତା ବିଷୟରେ କି କଥା ହଉନାହାନ୍ତି। କିନ୍ତୁ ତାକୁ ଆମେ ଆହୁରି ପବିତ୍ର ମାନୁଛୁ। ଏତେ ଏତେ ପଲ୍ୟୁଟେଡ୍ ଥାଇକି ବି ତା ସେଇ ପାଣି ଆଣିକି ଆମେ ପିଇବାକୁ ଚେଷ୍ଟା କରୁଛେ ନା। ଗଙ୍ଗା ପାଣି ପବିତ୍ର ପାଣି ସେଟା। ଗଙ୍ଗା ପାଣି ପିଇକି, କହିବା କଥା ନାହିଁ, ଠାକୁର ମତେ କ୍ଷମା କରନ୍ତୁ, କିନ୍ତୁ ଗଙ୍ଗା ପାଣି ପିଇକି ବହୁତ ଲୋକ ଡାଇରିଆ, ଡିସେଣ୍ଟ୍ରି ଆସି ପଡିଛନ୍ତି। ପ୍ରୟାଗରାଜ କୁମ୍ଭମେଳା ଯାଇକି ଗୁଡାଏ ଆସି ଲୋକ ଆସିକି, ତା ବୋଲି କହୁନ କି ତମେ ଜାଣିନ ନା। ତମକୁ କଣ ଦରକାର ଥିଲା ସେଠି ଢକ କରି ଏତେ ପାଣି ପିଇବା? ପାଣିଟା ଟିକେ ଛୁଇଁଦେଲେ ହବ ସେଠି, ଆପଣ ମାନେ ପିଇଦେଲେ ସେଇଠି। ତ ଡେଫିନେଟଲି ଏତେ ଲୋକ ଭିତରେ ଅଛି, ପଲ୍ୟୁସନ କୁଆଡେ ଯିବ? କାହାର କେତେ ଇନଫେକ୍ସନ, କେତେ କଣ ଥିବ। ଲୋକଙ୍କ ସ୍କିନ୍ ଇନଫେକ୍ସନ ହେଇଛି। ମୁଁ ନିନ୍ଦା କରୁନି ସେ ଜିନିଷଟାକୁ, କିନ୍ତୁ ଯେତେବେଳେ ହେଇଛି, ତାକୁ ଆପଣ ଜାଣିବା ଦରକାର ନା। ତ ଏଇଟା ହେଲା ମେନ୍ ଏଜୁକେସନର ଅଭାବ। ଏଜୁକେସନ ଅଭାବ ପାଇଁ ଏଇ ସବୁ କାମ, ଏଇ ସବୁ ଜିନିଷ ହୁଏ। ତାର ଟ୍ରିଟମେଣ୍ଟ ଡେଫିନେଟଲି ଅଛି। କାହିଁ ଟ୍ରିଟମେଣ୍ଟ ଯାଏଁ ଯିବା କାହିଁକି? ମୂଳରୁ ଯଦି ଜାଣିଥିବା, ସତର୍କ ହେଇଯିବା, ସେ ଏତେ ଆଡକୁ ଯିବାକୁ ପଡିବନି। ସେଥିପାଇଁ ସେକ୍ସ ଏଜୁକେସନ ଟାକୁ ଯେମିତି ସୁପ୍ରିମକୋର୍ଟ ଏବେ ଲ କରିଦେଇ, ପ୍ରତ୍ୟେକ ସ୍କୁଲ, କଲେଜ ସେକ୍ସ ଏଜୁକେସନ ଟା ହଉ। ଆଉ ସେକ୍ସ ଏଜୁକେସନ ଦବାର ମୋଟୋ ନାହିଁ କି ଆମେ ତାଙ୍କୁ ଆମେ ମନା କରିବା କି ସେକ୍ସ କରନି, କି ଏଇ ପ୍ରକାର ଯଦି ପ୍ରଲୋଭନ ଆସୁଛି କି ଆଟ୍ରାକ୍ସନ ଆସୁଛି, ତାକୁ ଆପଣ ଧରିକି ବସନ୍ତୁ କି ତାକୁ କଣ୍ଟ୍ରୋଲ କରନ୍ତୁ ନା। ଯଦି କରୁଛନ୍ତି, ଏଇ ସବୁ ତକ ଆପଣ ଜଗି ରହି ଚଳନ୍ତୁ, ଏଇ ସବୁ ଜିନିଷ ଆପଣ ମାନିକି ଚଳନ୍ତୁ, ଏଇ ପ୍ରକାର ଜିନିଷ କରିବେନି, ଏଇ ଟାଇମରେ ସେକ୍ସୁଆଲ ଆକ୍ଟିଭିଟି ରଖିବେନି, ଯଦି ରଖିବେ ନିଜକୁ ସଫାସୁତୁରା କରି ରଖିବେ, କଣ୍ଡମ ବ୍ୟବହାର କରନ୍ତୁ।